ଦେଖିବା ଭାରତ ଆସିଲା ଦିନେ ମ୍ୟାରେଜ କରିବ, ପିଲା ଛୁଆ। ଝିଅ ଯଦି ପାଠ ପଢ଼ିବନି, ମଣିଷ ହବନି, ତାହେଲେ ଆମ ନିଶାଦ୍ରବ୍ୟ ନଶାମୁକ୍ତ। ଏଇଟା ହେଲା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆହ୍ୱାନ, ଯେଉଁ ଆହ୍ୱାନରେ ସମସ୍ତେ ବ୍ରତୀ ହେବାକୁ ଯେ ଆମର ଯୁବ ସମାଜ ଯେଉଁ ଅଛନ୍ତି, ସେମାନେ କିପରି ନିଶାଠାରୁ ଦୂରେଇ ରହିବେ ଏବଂ ନିଜକୁ ସୃଜନଶୀଳ କରିପାରିବେ। କାହିଁକି ନା ଯୁବ ସମାଜ ହିଁ ଆଗାମୀ ସୂତ୍ରଧର, ଆଗାମୀ ଶାସନର ସୂତ୍ରଧର, ଆଗାମୀ ଯୁଗର ସୂତ୍ରଧର। ତେଣୁ ସେମାନେ କିପରି ନିଜକୁ ନିଶାରୁ ମୁକ୍ତ କରିପାରିବେ, ନିଜକୁ କିପରି ନୂଆ ଦିଗ୍ଦର୍ଶନ ଦେଇପାରିବେ ନିଜ ଜୀବନକୁ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଗଲା। ସଫଳ ବି ହୋଇଛି, କାରଣ ଆମମାନଙ୍କ ମଧ୍ୟରେ ଯେତେ ଅତିଥି ଥିଲେ, ବହୁତ ସୁନ୍ଦର ଭାବରେ ଆମର ଅଡ଼ିଏନ୍ସକୁ, ଛାତ୍ରୀ ଭଲ୍ୟୁଣ୍ଟିୟରମାନଙ୍କୁ ସବୁ ବହୁତ ସୁନ୍ଦର ପାଖରେ ବୁଝେଇଛନ୍ତି। ଆମେ ଭାବିଛୁ ଏଥିରୁ ଗୋଟେ ସଚେତନ ବାର୍ତ୍ତା ପୁରା ସାରା ସମାଜକୁ ବର୍ତ୍ତମାନ ଚାଲିଲା। ଛାତ୍ରୀମାନେ ତାଙ୍କର ନିଜ ଗ୍ରାମ, ଘର, ପ୍ରଦେଶକୁ ଏକ ସୁସ୍ଥ ସମାଜ ଗଠନ କରିବାରେ ହେଲ୍ପ କରିବ ଏହି ପ୍ରୋଗ୍ରାମ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।